ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପାଦପଦ୍ମରେ ଜଣେଇବାକୁ ଆସିଥିଲୁ। ଆସନ୍ତାକାଲିର ଶପଥ ଗ୍ରହଣ ଏକ ନୂଆ ଅଧ୍ୟାୟ ଓଡ଼ିଶା ପ୍ରଦେଶର ବିକାଶ ପାଇଁ ଆରମ୍ଭ ହେବ। ମହାପ୍ରଭୁଙ୍କୁ ଆମେ ନିମନ୍ତ୍ରଣ କରିବାକୁ ଆସିଥିଲୁ ବିଧିବଦ୍ଧ ଭାବରେ। ମହାପ୍ରଭୁ ତାଙ୍କର ଆଶୀର୍ବାଦ ଓଡ଼ିଶାବାସୀଙ୍କ ଉପରେ ରଖିଥାନ୍ତୁ। ଯେଉଁଭଳି ଭାବରେ ଦୀର୍ଘ ସମୟ ଧରିକି ଏ ପ୍ରଦେଶ ପ୍ରପୀଡ଼ିତ ଅବସ୍ଥାରେ ଅଛି, ଯେଉଁଭଳି ଦୀର୍ଘ ଦିନ ଧରିକି ଇଏ ପ୍ରଦେଶ ବିକାଶର ରାସ୍ତା ଦେଖିନି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ପ୍ରଭୁ ସୁଯୋଗ ଦେଇଛନ୍ତି ସେ କାମ କରିବା ପାଇଁ, ଏ ପ୍ରଦେଶକୁ ଆଗକୁ ନେବା ପାଇଁ। ପ୍ରଦେଶର ଆର୍ଥିକ ବ୍ୟବସ୍ଥାଠୁ ଆରମ୍ଭ କରି ଜନସାଧାରଣଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ଦେଖିବା ପାଇଁ ପ୍ରଭୁଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟିକୁ ଦାୟିତ୍ୱ ମିଳିଛି। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ତା'ର ଅୟମାରମ୍ଭ। ମହାପ୍ରଭୁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରିବେ, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ, ଏବଂ ଆସନ୍ତାକାଲି ଯେଉଁମାନେ ଦାୟିତ୍ୱ ନେବେ ପ୍ରଦେଶର ଶାସନ ବ୍ୟବସ୍ଥାକୁ ଚଲାଇବା ପାଇଁ, ଜନାଭିମୁଖୀ ଶାସନ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ, ସମସ୍ତଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ମିଳୁ। ସେ ଆଶୀର୍ବାଦ ଭିକ୍ଷା କରିକି ଆଜି ପ୍ରଭୁଙ୍କ ପାଖରେ ଯାଉଛୁ। ଆମର ଜଣାଣ ପ୍ରଭୁ ନିଶ୍ଚିତ ଶୁଣିବେ, ଏ ପ୍ରଦେଶର ନିଶ୍ଚିତ ଉନ୍ନତି ହେବ, ଏ ପ୍ରଦେଶର ନିଶ୍ଚିତ ବିକାଶ ହେବ, ଏବଂ ଯେଉଁ କଥା ଲକ୍ଷ୍ୟ ଅଛି ଏକ ସମ୍ପୂର୍ଣ୍ଣ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ପ୍ରତି ଓଡ଼ିଆ ଲୋକ ମନରେ ଅଛି ତାକୁ ନିଶ୍ଚିତ ଭାବରେ ପ୍ରଭୁ ପରିପୂର୍ଣ୍ଣ କରିବେ, ଏ ବିଶ୍ୱାସ ଭରସା ରଖିକି ଆମେ ପ୍ରଭୁଙ୍କ ପାଖରୁ ମେଲାଣ। ସେ ସମ୍ପର୍କରେ ନିଷ୍ପତ୍ତି ଖୁବ୍ ଶୀଘ୍ର ହେବ। ଯେମିତି ଆଗରୁ ଖୋଲା ମେଲାରେ ପ୍ରଭୁଙ୍କର ଦର୍ଶନ ଲୋକ କରୁଥିଲେ, ସେ ଦର୍ଶନ ନିଶ୍ଚିତ ଭାବରେ କରିବେ। ଯେଉଁଭଳି ପ୍ରକ୍ରିୟାରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଲୋକେ ତାଙ୍କ ସର୍ବସ୍ୱ ଅର୍ପଣ କରିକି, ମନ ପ୍ରାଣ ଅର୍ପଣ କରିକି, ସମର୍ପଣ କରିକି ଯାଉଥିଲେ, ସେ ବ୍ୟବସ୍ଥା ପୁରାପୁରି ଭାବରେ ଠିକଣା ଢଙ୍ଗରେ ହେବ, ବହୁତ ଶୀଘ୍ର ତା'ର ନିଷ୍ପତ୍ତି ବି ହେଉଛି। ମାନ୍ୟ ପ୍ରଧାନମନ୍ତ୍ରୀ ବି ଆସିଥିଲେ, ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଯାଇଥିଲେ। ଭାରତୀୟ ଜନତା ପାର୍ଟି ଅତୀତରେ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କଲା ସେତେବେଳେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଯାଇଥିଲା। ଆଜି ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଦପଦ୍ମରେ ଜଣାଣ କରିବାକୁ ଆସିଥିଲୁ, ଏକଥା ଜଣାଇବାକୁ ଆସିଥିଲୁ ଏକଥା। ମହାପ୍ରଭୁ କାଲି ଆମେ ଯେଉଁ ଆରମ୍ଭ କରିବାକୁ ଯାଉଛୁ ଏ ରାଜ୍ୟର ବିକାଶର ଯାତ୍ରା, ଏ ବିକାଶର ନୂଆ ମାନଚିତ୍ର ଏ ପ୍ରଦେଶର ଆରମ୍ଭ ହେଉଛି ହେବାକୁ ଯାଉଛି, ସେଥିପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀଙ୍କର ସୁଖ ସମୃଦ୍ଧି ମଙ୍ଗଳ ପାଇଁ ଆଶୀର୍ବାଦ କରନ୍ତୁ, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରନ୍ତୁ। ଏକ ବିରାଟ ଦାୟିତ୍ୱ ମହାପ୍ରଭୁଙ୍କ ଆଶୀର୍ବାଦରେ ମିଳିଛି, ଆଗାମୀ ଦିନରେ ଓଡ଼ିଶାର ବିକାଶର ଜୟଯାତ୍ରାର ଡୋରି ହାତରେ ଧରିକି ଆଗକୁ ନେବା ପାଇଁ ଓଡ଼ିଶା ପ୍ରଦେଶକୁ ପ୍ରଭୁ ଆଶୀର୍ବାଦ କରିସାରିଛନ୍ତି, ଏବଂ ଆଗାମୀ ଦିନରେ ତାକୁ ଠିକ୍ ଢଙ୍ଗରେ ଚଲାଇବା ପାଇଁ ଏକ ଜନାଭିମୁଖୀ ଶାସନ ବ୍ୟବସ୍ଥା ପାଇଁ ପ୍ରଭୁ ଆଶୀର୍ବାଦ କରିବେ, ଏବଂ ଯେଉଁମାନେ କାଲି ଦାୟିତ୍ୱ ନେବେ ତାଙ୍କୁ ବି ପ୍ରଭୁ ଆଶୀର୍ବାଦ କରିବା ପାଇଁ ଆମେ ମହାପ୍ରଭୁଙ୍କ ପାଖରେ ଜଣାଇକି ଯାଇଛୁ ଏବଂ ତାଙ୍କୁ ନିମନ୍ତ୍ରଣ କରିକି ଯାଇଛୁ। ମହାପ୍ରଭୁ ଆପଣ ସ୍ୱଶରୀରରେ ସେଠି ଉପସ୍ଥିତ ହୁଅନ୍ତୁ, ଅନ୍ତତଃ ଏ ସରକାର ଆଗାମୀ ଦିନରେ ସାଧାରଣ ଲୋକଙ୍କର, ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କର ମନରେ ଯେଉଁ ଆକାଂକ୍ଷା ଅଛି, ଗୋଟେ ମୋ ସରକାର ଆସିବ, ଗୋଟେ ଭଲ ସରକାର ଆସିବ, ସେ କଥାକୁ ପରିପୂର୍ଣ୍ଣ କରିବାକୁ ଆମେ ସକ୍ଷମ ହେଉ, ସେତିକି ଶକ୍ତି ଦିଅନ୍ତୁ ପ୍ରଭୁ। ଏତିକି ଜଣାଇକି ମହାପ୍ରଭୁଙ୍କ ପାଖରେ ଆମେ ଯାଇଛୁ। ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଆମେ ସବୁବେଳେ ଜୟ ଜଗନ୍ନାଥର ଧ୍ୱନି ଶୁଣାଯାଉଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁ କଥା ପାର୍ଲାମେଣ୍ଟରେ କହିଥିଲେ ଯେ ଏ ପ୍ରଦେଶର ନୁହଁ, ସମଗ୍ର ଦେଶର ଗରିବ ଲୋକଙ୍କର ଠାକୁର ହେଉଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ, ସେଇଆ ହିଁ ସତ୍ୟ। ପ୍ରଭୁଙ୍କର ଯେଉଁ ଅଭୟ ବରଦ ହାତ ଟେକି ଦେଇଛନ୍ତି, ସେ ବାହୁ ତଳେ ପୁରାପୁରି ଶରଣ ପାଇଛନ୍ତି ଭାରତବର୍ଷର ଲୋକମାନେ। ଆଜି ସେଇଥିପାଇଁ ଦେଶ ବି ଠିକ୍ରେ ଚାଲିଛି ଏବଂ ଆଗାମୀ ଦିନରେ ଓଡ଼ିଶା ବି ଠିକ୍। ଓଡ଼ିଶାବାସୀ ଅନେକ ଗୁଡ଼ିଏ ଆଶା ରଖିଛନ୍ତି ଏ ସରକାର ଉପରେ, କାରଣ ଅନେକ ଅସୁବିଧାର ଅନେକ ପ୍ରସଙ୍ଗ ଆସିଛି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରୁ ଅନେକ ଅନେକ ପ୍ରସଙ୍ଗ ରହିଛି ଆପଣଙ୍କ ହାତରେ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାର ନିଷ୍ପତ୍ତି ଖୁବ୍ ଶୀଘ୍ର ହେବାକୁ ଯାଉଛି, ସରକାର କାଲି ଶପଥ ନେବା ପରେ ଖୁବ୍ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ହେବ। ଲୋକ ଯେମିତି ସବୁପଟୁ ଯିଏ ଯେଉଁଠୁ ପାଉଥିଲା ଆସୁଥିଲା ଦର୍ଶନ କରୁଥିଲା ମହାପ୍ରଭୁଙ୍କର, ଯେଉଁଭଳି ଭାବରେ ଦର୍ଶନ କରିବା ସହିତ ନିଜ ମନପ୍ରାଣକୁ ସମର୍ପି ଦେଉଥିଲା ପ୍ରଭୁଙ୍କ ପାଦପଦ୍ମରେ, ସେଥିରେ ଯାତ୍ରୀ ଭକ୍ତ କୌଣସି ଲୋକଙ୍କର ଅସୁବିଧା ହେବ ନାହିଁ, ଏ କଥା ସ୍ପଷ୍ଟ। କୌଣସି ଜଣେ ବି ଭକ୍ତର ଯେମିତି ଅସୁବିଧା ହେବନି, ସୁବିଧାରେ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ ପାଇବ, ସେଥିପାଇଁ ଯାହା ଆବଶ୍ୟକତା ଅଛି ଏ ସରକାର ତାକୁ ପରିପୂର୍ଣ୍ଣ କରିବ। ତା ବାବଦରେ ବହୁତ ଶୀଘ୍ର ନିଷ୍ପତ୍ତି ହେବ। ରତ୍ନଭଣ୍ଡାର ଚାବି କେଉଁଠି ଯାଇଛି, କିଏ ନେଇଛି, ସେ କଥାର ସ୍ପଷ୍ଟତା ବି ଆସିବ, ଏବଂ ରତ୍ନଭଣ୍ଡାରର ଯେଉଁ ଇନଭେଣ୍ଟ୍ରି ଯେଉଁଭଳି ଭାବରେ 1977 ତା'ର ତାଲିକା କରାହେଇଥିଲା, ସେ ତାଲିକା ଅନୁଯାୟୀ ବି ସେ ବାବଦରେ ବି ସରକାର ଖୁବ୍ ଶୀଘ୍ର, ଅତ୍ୟନ୍ତ ଖୁବ୍ ଶୀଘ୍ର ନିଷ୍ପତ୍ତି। ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ରହିଛି ଏବଂ ସମସ୍ତଙ୍କର ଆଶା ରହିଛି କିଭଳି ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଉ ଅଳ୍ପ ସମୟ ପାଇଁ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।